ଚର୍ଚ୍ଚାରେ କଟକ ସହର ଅପମିଶ୍ରଣ ଆଉ ଏକ ନମୁନା ଏଥର କ୍ଷୀର ପ୍ୟାକେଟକୁ ନେଇ ଆସିଛି ଅପମିଶ୍ରଣର ଅଭିଯୋଗ। ଜଗତପୁର ଥାନା ଠାରୁ ମାତ୍ର ଅଳ୍ପ ଦୂରରେ ମହାନଦୀ ପଠା ଜଙ୍ଗଲ ଭିତରେ ଏହି ଦୁଗ୍ଧ ଫ୍ୟାକ୍ଟ୍ରିଟି ଲୁଚାଚୋର ଭାବେ ଚାଲିଥିଲା। କ୍ଷୀର ପ୍ୟାକେଟରେ କ୍ଷୀର ବଦଳରେ ବିଷ ଦିଆଯାଉଥିଲା। ଦୂଷିତ ପାଣି, ସୋଡ଼ା, କେମିକାଲ ଏବଂ ଦୁଗ୍ଧ ପାଉଡର ବ୍ୟବହାର କରି ଏହି କ୍ଷୀର ପ୍ରସ୍ତୁତ ହେଉଥିଲା। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ବିକ୍ରୟ ପାଇଁ ପଠାଯାଉଥିଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି ତାହା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସ୍ପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ଆଜି ଆକ୍ଚୁଆଲି ଜଗତପୁର ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଯେ ଅତଡ଼ା ପାଖରେ ଯେଉଁ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ଅଛି ସେଥିରେ କିଛି ନିୟମ ଅନୁସାରେ କିଛି କରାଯାଉନି ଏବଂ ଅପମିଶ୍ରଣ କରାଯାଉଛି, ଅନହାଇଜେନିକ କଣ୍ଡିସନରେ କରାଯାଉଛି ଏବଂ ସେଥିରେ ଯେଉଁ ପ୍ରଡକ୍ଟ ହେଉଛି ସେଇଟା ଖାଦ୍ୟ ଉପଯୋଗୀ ନୁହଁ ବା ଯେଉଁମାନଙ୍କୁ ଦିଆଯାଉଛି ସେଇଟା ବିକ୍ରି କରାଯାଉଛି, ବିଶେଷ କରିକି ଶିଶୁ ବା ମହିଳା କିମ୍ବା ରୋଗୀ କିମ୍ବା ବରିଷ୍ଠ ନାଗରିକ ଯେଉଁମାନେ କ୍ଷୀର ବ୍ୟବହାର କରୁଛନ୍ତି ସେଇଟା ସ୍ୱାସ୍ଥ୍ୟ ପାଇଁ ଅହିତକର ବା କ୍ଷତିକାରକ। ଏ ଖବର ପାଇବା ପରେ ଆମର ଏସ୍ସିପି ଜୋନ୍ ୱାନ୍, ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ଯେଉଁ ଫୁଡ୍ ଇନ୍ସପେକ୍ଟର ଏବଂ ଆମର ହେଲ୍ଥ ଇନ୍ସପେକ୍ଟର ସମସ୍ତଙ୍କ ସହାୟତାରେ ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତୋଡ଼ାରେ ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲାଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ କଣ୍ଡିସନ ଅଛି ଏବଂ ଯେଉଁ ଫୁଡ୍ ଲାଇସେନ୍ସ ଦିଆହେଇଛି ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି ଯାହା ନିୟମ ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି ଏଠି ସ୍କିମ୍ଡ ମିଲ୍କ ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ କରିକି ଏଠି ତାକୁ ପାଶ୍ଚରାଇଜେସନ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଯାହା ସବୁ ଏତେ ଅନିୟମିତତା ଅଛି ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ। ସେ ଯେଉଁ ସ୍କିମ୍ଡ ମିଲ୍କ ଯେଉଁ ଆପଣ କହୁଛନ୍ତି ଗୁଣ୍ଡ ପାଉଡର ସେ ଆଣୁଥିଲେ, ଗୁଣ୍ଡ ପାଉଡରରେ ସୋଡିୟମ ହାଇଡ୍ରୋକ୍ସାଇଡ୍, ଲୁଣ ଆଉ ନର୍ମାଲ ପାଣି ଯେଉଁ ତାଙ୍କର ପାଇପ୍ରେ ଯେଉଁ ପାଣି ଆସୁଛି ତାକୁ ମିଶେଇକି ଗୋଳେଇକି ତାକୁ ପ୍ୟାକେଜିଂ କରିକି ଛାଡ଼ୁଥିଲେ। ନା ଦେଖନ୍ତୁ, ଏଇଟା ଥାନାରୁ ପାଖାପାଖି 10-12 କିଲୋମିଟର ଦୂରରେ ଅଛି, ଗୋଟେ ଜଙ୍ଗଲ ଭିତରେ ଏ ଘରଟା ଅନୁଷ୍ଠାନ ହେଇଛି। ଆମର ଖବର ଯେତେବେଳେ ଆମକୁ ମିଳିଲା ତାକୁ ଆମେ ଭେରିଫାଇ କରିକି ଆଜି ହିଁ ତାକୁ ଆମେ ଚଢ଼ଉ କରିଛୁ। ଏଇଟା 6-7 ମାସ ହବ, 6-8 ମନ୍ଥସ ଭିତରେ ଏଇଟା ଆରମ୍ଭ ହେଇଛି। ଏବେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ କରିଛନ୍ତି ଓନର, ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ ଆଉ ଫର୍ଦର ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ପରିଡ଼ା। ଏବେ ତ ବର୍ତ୍ତମାନ ଆମେ ସାମ୍ପଲ ସବୁ କଲେକ୍ସନ ଚାଲିଛି, ତାପରେ ଆମେ ତାକୁ ସିଲିଂ କରାଯିବ, ଏହାପରେ ଏକ୍ସାମିନେସନ ପାଇଁ ଲାବୋରେଟୋରୀକୁ ପଠାଯିବ, ଯାହା ଯାହା ସାମ୍ପଲ କଲେକ୍ସନ ହବ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। କ୍ଷୀର ହଉଥିଲା, ଦହି ହଉଥିଲା, ଏସବୁ କରୁଥିଲେ ସେମାନେ ଆଉ ଲସି, ୟାର ସବୁ ଲେବଲିଂ ମଧ୍ୟ ଅଛି ତାଙ୍କର। ଏମାନେ ପର୍ଟିକୁଲାରଲି ଯାହା ପ୍ରାଥମିକ ତଦନ୍ତରୁ ଆମେ ଅନୁମାନ କରୁଛୁ ଚୌଦ୍ୱାର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ସେମାନେ ପଠାଉଥିଲେ। ଦେଖିବୁ ବର୍ତ୍ତମାନ ତାଙ୍କର ଆମେ ଷ୍ଟୋରେଜକୁ ଦେଖିଲୁ, ତାପରେ ଆମେ କୋଉଠି କୋଉଠି ତାଙ୍କର ପ୍ରଡକ୍ଟ ପଠାଉଛନ୍ତି ସେ ଜାଗାରେ ମଧ୍ୟ ଆମେ ତଦନ୍ତ କରିବୁ। ନା ନା, ଫ୍ୟାକ୍ଟ୍ରିଟା ଏଟା ତାଙ୍କ ନିଜ ଜାଗାରେ ସେ କରିଛନ୍ତି, ତାଙ୍କର ଟ୍ରେଡ୍ ଲାଇସେନ୍ସ ଆଣିଛନ୍ତି ବୋଲି ସେ କହୁଛନ୍ତି ପଞ୍ଚାୟତରୁ, ସେଟା ଆମେ ଭେରିଫାଏ କରିବୁ। ଏବେ ତ ଜଷ୍ଟ ଆମେ ଚଢ଼ଉ କରୁଛୁ, ଅନ୍ୟାନ୍ୟ ଡକୁମେଣ୍ଟ ଭେରିଫିକେସନ ଚାଲିଛି, ତେଣୁ ଯାହା ଯାହା ଅନିୟମିତ ଥିବ ସେଇ ଅନୁସାରେ ଆମେ ତାଙ୍କୁ ବୁକ୍ କରିକି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବୁ। ଫୁଡ୍ ଡିପାର୍ଟମେଣ୍ଟର କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେମିତି ଏଠାରେ 2-3 ବର୍ଷ ହେବ ଫୁଡ୍ ଡିପାର୍ଟମେଣ୍ଟର ଅନୁମତି ମିଳିଲା ଏବଂ ଯାଞ୍ଚ ନ ହୋଇ ଲାଇସେନ୍ସ ପ୍ରଦାନ ହେଲା ତାହାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ କରିବାକୁ ଆସିଥିବା ଫୁଡ୍ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତେବେ ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପଲ ସଂଗ୍ରହ କରିଥିବା ବେଳେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି। ତେବେ ପୋଲିସ ଫ୍ୟାକ୍ଟ୍ରିର ମାଲିକକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଡକ୍ଟର ସତ୍ୟବ୍ରତ ମହାପାତ୍ର, ସିଟି ହେଲ୍ଥ ଅଫିସର କମ୍ ନୋଡାଲ ଅଫିସର ଫୁଡ୍ ସେଫ୍ଟି। ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ,
जे एमती गोटे एडवर्टाइज फूड फैक्ट्री से सीज करछंती जे आमे जो फूड सेफ्टी पार्ट रो जो रोल सेटा पई आमे आसी पहुंची कि एटी जहाँ देखिलु नेचुरली गुडा व्यतिक्रम अछि एथरे एक रे गोटे हला तार जोटा स्टोरेज सिस्टम से भी रंग अछि जो टेम्परेचर मेंटेन हवा कथा तार कौन से गाइडलाइन मेंटेन है नी आ जोटा से ब्रांड रे बिकुची से जो ब्रांड रे जोटा गोटे ट्रेडटा अप्रूव हवा कथा सेटा तार ना थर्ड है जो सानिटेसन कंडीशन मतलब भेरी पुअर लैब ना सिस्टमेटिक लैब ना जे कि डेली जो जेहेतु यहाँ गोटे मिल्क प्रडक्ट छोट पिला खाऊ सीनियर सिटीजन खाऊँ रोगी खाऊँ तेणु आर गाइडलाइन बहुत स्ट्रिक्ट गाइडलाइन तेणु तार से लैब टोटाल मेंटेन हो ना डेली से मेंटेन हवा कथा तार टेम्परेचर क्षीर से आम देखल से देखिए स्कीम्ड मिल्क पाउडर जो सीज कर सांपल पठेबू और कस्टिक सोडा लुण सबुर मिश्रण से जेहेतु यहाँ हवा कथा नुह मिल्क मान मिल्क पाश्चराइज मिल्क मैंने बैक्टेरिया फ्री ताकि स्पेशल मेसीन अच्छी जोटा कि बैक्टेरिया फ्री कर से सब सिस्टम ना तेणु कौन सी डॉक्यूमेंटेशन एपर्त हस्तगत होना से किसी से तेणु ओवरऑल इट इज अनहाइजेनिक कंडीशन देखो गोटे जिनस आम यहाँ छोट पिला खाऊँ रोगी खाऊँ सीनियर सिटीजन ओल्ड एज खाऊँ तेणु जेहेतु यहाँ आम पार्टी बाटे खाऊ विभिन्न डिजीज आप देखो आपणकर हेपाटाइटिस जोटा जंडिस हेपाटाइटिस मानने जोटा कोलाइटिस क्रोनिक डिसेंट्री आप डायबिटिक्स नेफ्राइटिस ऑल आपण जतक मारात्मक रोग द्वारा संक्रमित होवार चान्स अच्छे निश्चिंत भाव जो जो पॉइंट आपको कहली शुणु फूड लाइसेंसटा ये से डिस्ट्रिक्ट रू नहीं जोटा कि आम डिस्ट्रिक्ट की जन सारे तो मुझेपरि कहीं आम कॉर्पोरेशन बाहर यहाँ तेणु जेहतु से फूड सेफ्टी अफिसर को आम जन सारी सी यार नेक्स्ट स्टेप कौन हम सी पार्टा नहीं नहीं शुणु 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 से मोर कहटा ठीक नुह प्रपर ये नुह तेणु आपटा सी डीएम हेल्ले अथॉरिटी जो फूड सेफ्टी अफिसर डिस्ट्रिक्ट जी अच्छा सी एटा को लाइसेंस पार्ट विषय सी निश्चिंत भाव में कहीपर भल भाव थैंक यू घर कौटी कौन आज ये घटना घटला कौन देखे आप सार डाकी आइए रेड करते गोटे क्षीर कंपानी देखे सब बेआईन भाव क्षीर तैयारी पाउडर पा मिसाइन विषाक्त जिन मिसाई क्षीर तैयारी दही क्षीर लसी पनीर कौन डेटा सब ठीक ठाक अच्छे डेट सब ठीक ठाक ना भूलभाल सब अच्छे कमी कौन लगुच आगुरी डेट पड़ी बंद कर विषाक्त जिन बिक्री आप दावी करना जिन बंद कर खबर पाइल तो सांस एमती अनेक जगह एमती हो ये तो फास्ट टाइम देखिले होती।